ପୁଣି ଚଳଚଞ୍ଚଳ ହେବ ଦେଶର ସବୁଠୁ ବଡ଼ ଏୟାରଷ୍ଟ୍ରିପ୍। ଅମରଦା ଏୟାରଷ୍ଟ୍ରିପ୍ର ବିକାଶ ପାଇଁ ପ୍ରତିରକ୍ଷା ବିଭାଗର ଅନୁମତି। ରାସଗୋବିନ୍ଦପୁରରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଦେଶର ସବୁଠୁ ବଡ଼ ଏସିଆ ମହାଦେଶର ସର୍ବବୃହତ ଏୟାରଷ୍ଟ୍ରିପ୍ ଯାହାର ବିକାଶ ପାଇଁ ଅନୁମତି ଦେଇଛି ପ୍ରତିରକ୍ଷା ବିଭାଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ନିକଟ ଅମରଦା ଏୟାରଷ୍ଟ୍ରିପ୍ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଦ୍ୱାରା ଉଡ଼ାନ୍ ଯୋଜନାରେ ସାମିଲ ହୋଇଥିବା ବେଳେ ଏକ ସ୍ୱତନ୍ତ୍ର ଆର୍ସିଏସ୍ ମାର୍ଗ ଭାବରେ ଭୁବନେଶ୍ୱର ଅମରଦା ରୋଡ୍‌କୁ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରୁ ବିମାନ ଚଳାଚଳ ହେଲେ ଓଡ଼ିଶାର ଉତ୍ତର ଭାଗ ସହିତ ପଡ଼ୋଶୀ ରାଜ୍ୟ ତଥା ଜିଲ୍ଲା ଏବଂ ଆଖପାଖର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ଶିମିଳିପାଳ ନ୍ୟାସନାଲ ପାର୍କ, କୁଲଡିହା ଅଭୟାରଣ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହ ଆକାଶପଥରେ ସଂଯୋଗ ହୋଇପାରିବ ଚାନ୍ଦିପୁର ଏବଂ ତାଲସାରୀ ସାଗର ବେଳାଭୂମି। ଏଥିପାଇଁ ରାଜ୍ୟ ସରକାର ବାଣିଜ୍ୟିକ ଉଡ଼ାଣ ପାଇଁ ଅମରଦା ଏୟାରଷ୍ଟ୍ରିପ୍ ବ୍ୟବହାର କରିବାକୁ ନୋ ଅବଜେକ୍ସନ୍ ପ୍ରଦାନ କରିବାକୁ ଡିଆର୍ଡିଓକୁ ଚିଠି ଲେଖିଥିଲେ। ଅମରଦା ଏୟାରଷ୍ଟ୍ରିପ୍ର 160.35 ଏକର ଜମି ଉପରେ ରାଜ୍ୟ ସରକାର ବିକାଶ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରଣାଳୟ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ଏଇଟା ମୟୂରଭଞ୍ଜ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ ଡେଭଲପମେଣ୍ଟ, ସକାରାତ୍ମକ ଘଟଣା ବିକାଶ ବୋଲି ଆମେ କହିପାରିବା। କାହିଁକିନା ଏଇଟା ଗୋଟେ ଆମର ବହୁ ପ୍ରତୀକ୍ଷିତ, ଯେମିତି ରେଳ କଥା ଆମେ କହୁ ତ ମୟୂରଭଞ୍ଜ ମାଟି ସେଟା ପାଇଁ ବି ବହୁତ ଜୋର ଚିତ୍କାର କରେ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ମାରକୀ ହିସାବରେ ଆଜି ସେଟା ଛିଡ଼ା ହେଇଛି। ତ ଏଇଟା ବଡ଼ କଥା ହେଲା, ମୋତେ ଲାଗୁଛି ଏଇଟା ହିଁ ଦିସ୍ ୱାଜ୍ ଦ ମେନ୍ ବଟଲନେକ୍। ମାନେ ଭାରତ ସରକାରର ଅନୁମତି ମିଳୁନଥିଲା, ଜିନିଷର ଅସୁବିଧା ଥିଲା, ବେଳେବେଳେ ଆସିକି ଯେଉଁମାନେ ଅଧ୍ୟୟନ କରିକି ଯାଉଥିଲେ, ଭାଇବିଲିଟି ନାହିଁ, ଫିଜିବିଲିଟି ନାହିଁ, ସଚ୍ ଥିଙ୍ଗସ୍ ଆର୍ କମିଂ ଅପ୍। ତ ବର୍ତ୍ତମାନ ଯେହେତୁ ପ୍ରତିରକ୍ଷା ମନ୍ତ୍ରଣାଳୟ, ଆମର ଦେଶରକ୍ଷା ବିଭାଗ, ଡିଫେନ୍ସ ମିନିଷ୍ଟ୍ରି କ୍ଲିୟର କରିଦେଲା, ଡିଆର୍ଡିଓକୁ ବି ସେଇ ଲାଇନ୍ରେ ଚିଠି କରିଛି, ଆଜିକା ଦିନରେ ହିଁ ଇସ୍ୟୁ ହେଇ ଚିଠିଟା। ତ ବର୍ତ୍ତମାନ ମୁଁ ଭାବୁଛି କାମଟା ଆଗେଇବା ପାଇଁ, ମାନେ ଏୟାରଷ୍ଟ୍ରିପ୍ ପାଇଁ କାର୍ଯ୍ୟର ପ୍ରଗତି ପାଇଁ ଗୋଟେ ସବୁଜ ସଙ୍କେତ ବୋଲି ତାକୁ କହିପାରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକ ସାକ୍ଷୀ ଅମରଦା ଏୟାରଷ୍ଟ୍ରିପ୍। 900 ଏକର ଅଞ୍ଚଳରେ ବ୍ୟାପିଛି ଏହି ଏୟାରଷ୍ଟ୍ରିପ୍। 1940 ଦେଶର ଏହି ସର୍ବବୃହତ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯାଇଥିଲା, ଯାହାର ନିର୍ମାଣ କରିଥିଲେ ତତ୍କାଳୀନ ବ୍ରିଟିଶ ସରକାର, ଯାହା ସେ ସମୟରେ ଇତିହାସ ରଚିଥିଲା। ସେତେବେଳେ ଏହାକୁ ଏସିଆର ସର୍ବବୃହତ ଏୟାରଷ୍ଟ୍ରିପ୍ ବୋଲି କୁହାଯାଉଥିଲା। ଏହି ଏୟାରଷ୍ଟ୍ରିପ୍ରେ 300 ଯୁଦ୍ଧ ବିମାନ ରହିବା ପାଇଁ ହ୍ୟାଙ୍ଗର ରହିଛି। ସେତେବେଳେ ଜାପାନ ଆକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଏହି ଏୟାରଷ୍ଟ୍ରିପ୍ର ନିର୍ମାଣ ହୋଇଥିବା କୁହାଯାଏ, ଯାହାର ପୁନରୁଦ୍ଧାର ହେଲେ ଏହା ରାଜ୍ୟର ଯୁବପିଢ଼ିଙ୍କୁ ରୋଜଗାର ଦେବ ବୋଲି କହିଛନ୍ତି ଗବେଷକ। ଏଇଟା ବୋଧେ ଭାରତର ସବୁଠୁ ବଡ଼, ପୃଥିବୀର ବି ନମ୍ବର ସେକେଣ୍ଡ ଥାର୍ଡ଼ର ବଡ଼ ଏୟାରଫିଲ୍ଡ। 600 ଏକରର ଗୋଟେ ରେଡ଼ିମେଡ୍ ଆମର ଇଏ ତିଆରି ହେଇଛି, ସେଥିରେ ଯଦି ଆମେ MRO ଫାସିଲିଟି କରିବୁ, ପ୍ରାୟ 10,000 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆଉ 50,000 ମାନେ 50,000 ଲକ୍ଷ କ୍ରୋର୍ର ବେନିଫିଟ୍ ଆସିବ। 600 ଏକରକୁ DRDO ନିଅନ୍ତୁ, ଗୋଟେ ଷ୍ଟେଟ୍ ଅଫ୍ ଦି ଆର୍ଟ କରନ୍ତୁ, ଯେଉଁଠି ଖାଲି ଇଣ୍ଡିଆନ୍ ପ୍ଲେନ୍ ନାହିଁ, ଫରେନ୍ ପ୍ଲେନ୍ ଏଠି ଆସିବେ, କାହିଁକି ଆମର ବହୁତ ଶସ୍ତା ହେବ, ଆଉ ହଂକଂ ଆଉ ଏଠି ଯିବେନି, ଆଉ ଏଇଟା ନେଟ୍ ଫରେନ୍ ଏକ୍ସଚେଞ୍ଜ ଅର୍ନର୍ ହେବ ବହୁତ। ଆମେ 1,00,000,00,00 କୋଟି ଟଙ୍କା ଆମେ ପାଇବୁ ଯଦି ଆମେ ଏ କାମ ବଢ଼େଇବୁ। ବାଣିଜ୍ୟିକ ଉଡ଼ାଣ ହେଲେ ବିମାନ ସେବା ପାଇପାରିବେ ମୟୂରଭଞ୍ଜ ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାବାସୀ। ଏହାସହ ଶତାଧିକ ହ୍ୟାଙ୍ଗର ସୁବିଧା ଥିବାରୁ ରାଜସ୍ୱ ବୃଦ୍ଧିରେ ବିଶେଷ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।